आज वीडियो को स्टार्ट करुचु केतटा है 12टा अधे है पूरा आज चना आलू मिलमेकर रेसिपी है मैं प्रथम शुणे देख आस रसुण पियाज आउ रसुण पियाज को कंचा लंका को बाटिकी तेन गुंड मसला पकेली गुंड मसला पकईकि मसलाटा कषुची नहीं ये करते बंद कर दे दूर टे मिलमिकर आलूटा कषि गलानी मैंने ए पकईदबा चना ये सुली चना को मटर चना मिक्स चना पकईदबा चना आलू मिलमिकर को टिके घाटी दबा तापर घाटी देला पानी मसला पानी अच्छी मसला पानी को दे देकी पसईदबा मसला पानी की दे देकी पसईदबा मसला पानी दे दबा मसला पानी दे देकी बसईदबा बेसी पानी करवानी बेसी पानी पानी कले विचार ये पानी करिया तापर मर्च लुण फास्ट पकईदबा लुण मर्च गुंड हल्दी गुंड गरम मसला मर्च गुंड हल्दी गुंड मु पकई सारी गरम मसला पकईदबा गरम मसला पकईदेली तापर आर ढाकुणी बंद करदबा आर ढाकुणी बंद करदबा तापर धनिया पत्रटा को धनिया पत्रटा काटिबा धनिया पत्रटा काटिबा किए रखी धनिया पत्रटा काटिबा सालन सामने भात होगला डाली होगला भजा होगला तरकारी होगला पांपड़ छानी खाइला पर मिसिबा फोन कर दी मारो बना तरकारी मोर बना आपण मैंने देखते तो आपण मैंने देखिले टिके नजर अंदाज करदे कारण आम रोसई घर टिके सान से कौ जिन कौटी रखिले रोनी साइज हाथ बाजिकी पड़े आज सका कंचा लगा किंची ये 10 टଙ୍କା से मत मढ़ू नहीं गला 10टा कौन अधिक होइला आरे पांपड़ छाणी पांपड़ रखी आरे सांग मैंने पांपड़ अच्छी खाली रखीदे जानी शिखीज सांग मैंने आरे डाली
डाली केवल बापा पुओ ପାଇଁ ହିଁ କରିଛି। ଆମ ମା ଝିଅ ପାଇଁ କରିନି। ଆମେ ଖାଉନୁ ଡାଲିକୁ, ଭଲ ପାଉନୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଚା ପିଇଥିଲୁ। ମୁଁ 2 ଥର ଚା ପିଉଛି ସକାଳୁ। ଚା ଗରମ ଥିବ, ଆଉ ଥରେ ସନ୍ଧ୍ୟାବେଳେ ପିଆହେବ। ଏଇଟା ଭାତ, ଏଇଟା କାଲିର ଭାତ ଥିଲା, ତାକୁ ଟିକେ ଗରମ କରି ବସେଇଦେଲେ ମୋ ଝିଅ ପଖାଳ ଖାଇଦେବ। ଏଇଟା ଭଜା। ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? କମେଣ୍ଟରେ କହିବେ। ନୂଆ କରି ଭିଡ଼ିଓଟା କରୁଛି, ମୋତେ ଭଲସେ ଜଣା ନାହିଁ। ସେ ଭୁଲ ଥିଲେ କ୍ଷମା କରିଦେବେ। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା କେମିତି ହେଇଛି ଦେଖନ୍ତୁ। ଆପଣମାନଙ୍କ ପାଖରେ ମଧ୍ୟ ନାଳ ପଳେଇ ଆସିବ। ମାଏରେ ଟିକେ ଧନିଆ ପତ୍ର ପକେଇଦେବା। କାମ ସରିଲା, ବର୍ତ୍ତମାନ ବନ୍ଦ କରି ଯା ଗାଧୋଇକି ଆସେ। ଦେଖ ସାଙ୍ଗମାନେ, ସମୟ ଜୋର ଆସିଗଲାଣି କହ। 6ଟା। ଦେଖନ୍ତୁ ସାଙ୍ଗମାନେ, ସମୟ ଆସିଗଲାଣି 6ଟା। ଏବେ ଟିକେ ବ୍ଲାକ୍ ଟି ପିଇବା। ଝିଅର କପ୍ଟେ, ମୋର କପ୍ଟେ। ତାପରେ 6ଟା ହେଲେ ସନ୍ଧ୍ୟା ଦେବା। ଆମ ଝିଅ କିନ୍ତୁ ଫଟୋ ବନ୍ଧ କରିକି ପକେଇଛି ଦେଖନ୍ତୁ। ସେ ସାଇଜ୍ କରିବା ଆଉ ଟିକେ ପରେ ଫଟୋଟା। ତାପରେ ମୁଁ କହିନି ତ ମୁଁ ସାଇଜ୍ କରିଲି। ତୁ ଘର କ'ଣ ସଫା ତ କରିବା, ସନ୍ଧ୍ୟା ଦେବା। ମାମା ଗେଲୁର ଘଣ୍ଟାଟା ଦେ। ଗେଲୁ ଟିଉସନ୍ ଯାଇଥିଲା, ସେ ଆଣିଲା ଘଣ୍ଟାଟାକୁ ଏପଟେ ପକେଇ ଦେଇକି ଫଟୋ ଉପରେ ବୁଲିବାକୁ ପଡ଼ିଲା ବାପା ସହିତ। ଗାଡ଼ି ଚଲେଇବ ବୋଲି, ଆମ ଗେଲୁ ବଡ଼ ଗାଡ଼ି ଚଲେଇବ ବୋଲି ବାଇଆ। ଗାଡ଼ି ଚଲେଇ ଗଲା, ଜାଣିଛ ନା? ବଡ଼ ହଁ ଗାଡ଼ି ଚଲେଇ ଗଲା। ଗାଡ଼ି ଚଲେଇବ ବୋଲି ବାଇଆ। ଆଉ ତାର ଆସୁଛି, ମୁଁ ତ ଆସୁନି ଆଉ। ଆଜି ଦେଖିଆ। ଆଉ ସନ୍ଧ୍ୟା ଦେଲା ବେଳେ ମିଳେ ଆଉ, ଇଏ କରିବ ଆଉ। ଜୟ ଜୟ ଜଗନ୍ନାଥ। ସନ୍ଧ୍ୟାରେ କୋଉଭଳି ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ ରହି କିହ ଚାହିଁ ମନ କି ସଭା ଦେଇଛନ୍ତି ପ୍ରଭୁ କମଳ ଲୋଚନ। ପ୍ରଭୁ କମଳ ଲୋଚନ ସୁନା ଚିତାବତା ଆନନ୍ଦ ସାଗର ପ୍ରଭୁ ବନ୍ଦେଇଛନ୍ତି। ସବାଳ ଭକ୍ତମାନେ ଗୀତ ଚଢ଼ଉଛନ୍ତି, ମେନ କଲେ ଜଗନ୍ନାଥ ଏଇଠି ଅଛନ୍ତି। ଆଳତି ମାଳତି ଘନ ଆଳତି 3 ମହାପ୍ରଭୁ ବିଜେ କରନ୍ତି ବିଜୁଳି ମାରି ଘନ ଘନ ପ୍ରଭୁଙ୍କର ଆଜିର ବରୁଣ ଧାନ ମହାପ୍ରଭୁ ଖାଆନ୍ତି ପାନ। ବରୁଣ ଗୁଆ ଜଗନ୍ନାଥଙ୍କ ପାଇଁ ହୋଇଛି ଥୁଆ। ହେଲା ଗୋଟେ ଦେବା। ବାড়ে ସାଙ୍ଗମାନେ ଦେଖନ୍ତୁ, ଦହି ମିଷ୍ଟି ଦହି। ସାଙ୍ଗମାନେ ଦେଖନ୍ତୁ, ମମିକୁ ମୁଁ ମାଗୁଛି ପଇସା କିଣିବା ପାଇଁ। ମମି ଦଉନି ଜମା। କହିବୁ କି? ମାମା ରୁଟି କରୁଛେ ରେ ସାଙ୍ଗମାନେ, ରୁଟି ବନେଇଛି। ଗେଲୁକୁ ଖାଇବାକୁ ଦେଲି ରୁଟି ତରକାରୀ। ଆଉ ଝିଅ ଖାଇବ
ପିଜ୍ଜା ଆଉ କେମ୍ପା ଝିଅ ଆଜିର ଡିନର ସେଇଟା ଆଉ ଆମ ରୁଟି ଭାତ ତରକାରୀ ଅଛି ଆଉ ଚାରୁ ଟିକେ ବନେଇବି ଚାରୁଟା କଲେ ହେଇଗଲା ରୋଷେଇ କାମ ସରିଲା ବରଫ ଷ୍ଟାଇଲ ଚାରୁ କୋରାପୁଟରେ ଚାରୁ ସମସ୍ତେ ବ୍ରହ୍ମପୁରରେ ବି ଖାଉଛନ୍ତି ତ କୋରାପୁଟରେ ଚାରୁ ଖାଇବା ସମସ୍ତେ ଭଲ ପାଆନ୍ତି ଆମର ନାଇଁ ବ୍ରହ୍ମପୁରରେ ଚାରୁ ଖାଇବା ସମସ୍ତେ ଭଲ ପାଆନ୍ତି ଆଉ ତାପରେ ବାସନ ମାଜି ଝିଅ ନା ବାସନ ନା ମୁଁ ମାଜିବ ମାଜିନି ଦେଖନ୍ତୁ ସବୁବେଳେ ବାସନ ମାଜିବା କହିଲେ ନାଇଁ ମୁଁ ବାସନ ମାଜିନି କହିବ କି ସାଙ୍ଗମାନେ ଏବେ ମୋର ପିଜ୍ଜା ଡିନରରେ କିଏ ଖାଉଛି ପିଜ୍ଜା ପେଟ ଖରାପ ହେବ ଜାଣିଛି ଗୋଟେ ଦିନ ଖାଇଦେଲେ କ'ଣ ହେଇଗଲା ଅସୁବିଧା ଦେଖନ୍ତୁ ଏଇଠି ଅଛି ପିଜ୍ଜା କିଏ ଖାଇକି ଜଲ୍ଦି ଆସନ୍ତୁ ଟିକେ ପରେ ମରିବାଟା ନାହିଁ ମାମା ଲୋକ ଡରୁଛନ୍ତି ସିନା କିଛି ନାହିଁ ସ୍ୱର୍ଗ ଆଉ ନର୍କ ବୋଲି କିଛି ନଥାଏ ଏଇଠି ଯେଉଁମାନେ ଯାହା ବି ଦଣ୍ଡ ପାଉଛନ୍ତି ଦେଖେ ବୟସ ହଉ କି ଆକସ୍ମିକ ଦୁର୍ଘଟଣା ହଉ ଯାହାହେଲେ ମଧ୍ୟ ଭଗବାନଙ୍କ ହାତ ସେଇଟା ପ୍ରସ୍ତୁତ ଭଗବାନ ଦେଖେଇ ଛାଡ଼ୁଛନ୍ତି ଯେ ତୁ ଏମିତିରେ ମରିବୁ କିନ୍ତୁ ବିଜ୍ଞାନ କହୁଛି ସେଇଟା ଆକସ୍ମିକ ଦୁର୍ଘଟଣା ଯାକ ହେଉଛି ଆଉ ଏମିତି ଘରେ ଯେଉଁ ଲୋକ ଲାଟ୍ରିନ୍ କରିଥାଉଛନ୍ତି ଇଏ କରିଥାଉଛନ୍ତି ସେଇଟା ତାଙ୍କ ବୃଦ୍ଧ ଅବସ୍ଥା ଆସିଗଲେ ବୟସର ଅବଶିଷ୍ଟାଂଶରେ ସେମାନେ ଏମିତି ସବୁ କରନ୍ତି ଯାହାକି ଘରେ ରହିଥିବା ଲୋକକୁ କିନ୍ତୁ ମରିଲା ପରେ ଆମେ କହୁନେ ତ ନର୍କରେ ଘାଣ୍ଟି ଏଯାକ କିଛି ନାହିଁ ମରିବାଟା ଆମେ ତ ମରିଗଲା ନା ଆତ୍ମାଟା ଆମର ଇଏ ହେଉଛି ନା କିନ୍ତୁ ଆମର ଶରୀରଟା ମାଟିରେ ମିଶୁଛି ନା ଆତ୍ମାଟା କ'ଣ ମାଟିରେ ମିଶୁଛି ଆତ୍ମାଟା ସେ ଉଡ଼ି ଯାଉଛି କିନ୍ତୁ ଏଇ ଯେଉଁ ଶରୀରଟା ଏଇ ରକ୍ତ ହାଡ଼ ମାଂସର ଶରୀରଟାକୁ ମାଟିରେ ପୋଡ଼ା ହେଉଛି ଆର କ'ଣ ମରିଲା ପରେ ଏଇ ଯେଉଁ କଥା ଏଇ ଯେଉଁ ଆତ୍ମାଟା ବାହାରି ପଡ଼ିଲେ ତାର କ'ଣ ଅସ୍ତିତ୍ୱ ଅଛି କ'ଣ ଅସ୍ତିତ୍ୱ ଅଛି ଆଉ କିଛି ଅସ୍ତିତ୍ୱ ନାହିଁ ଆମେ ଶରୀର ଲୋଭ କରୁଛେ ମୋହ କରୁଛେ ଯେଉଁଟାକି ଏଇ ଲୋଭ ମୋହ ମାୟାକୁ ସବୁବେଳେ ଛାଡ଼ିଦେବାକୁ ପଡ଼ିବ ଏବେ ଦେଖେ ନା କାହିଁକି ଏମିତି ସବୁ କରୁଥିଲେ ନା କାହିଁକି ଯେମିତି ସଂସାର ଚଳେଇଲେ ଏତେ ପୂଜା ବିଧି ଏତେ ନିୟମ ଝିଅ ନିୟମ ନିଷ୍ଠା କଲେ ପ୍ରବଳ କରୁଥିଲେ ଭଗବାନ ତାଙ୍କୁ ଶେଷ ମୁହୂର୍ତ୍ତରେ ଏମିତି ଅବସ୍ଥା କଲେ ଯେ ଆଉ କିଛି ବି ଡକ୍ଟର ବି କିଛି କରିପାରିବନି ଏଇଟା ସ୍ୱର୍ଗ ନର୍କ ମରିଗଲା ସୁନ୍ଦର ମରିଗଲା ଇଏଟା ଆତ୍ମାଟା ଭାରି କରୁଛି ଆମର ଶରୀରଟା ଥାଉଛି ଏଇ ଆତ୍ମାଟା ଯାଉଛି ପରମାତ୍ମା ସହିତ ମିଶୁଛି ବୁଝିଲେ ନମସ୍କାର ସାଙ୍ଗମାନେ ଯଦି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଲଭ୍ ଫ୍ରମ୍ ମା ଆସୁ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ ପୁଣି କାଲିକି ଦେଖାହେବ ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ସାକ୍ଷାତ ହେବ ଗୁଡ୍ ନାଇଟ୍ ସାଙ୍ଗମାନେ